ଆଜ୍ଞା ଆପଣଙ୍କର ନାଁ କାଣା ହେବା? ମୋ ନାଁ ଶ୍ୟାମ ସୁନ୍ଦର ବାଗ ଆଜ୍ଞା। ଘର ଘର କୁକସରା। କୁକସରା। ହଁ ଆପଣ କାଣା ଅନୁରୋଧ କରୁଥିଲେ ଯେ କାଣା ଗୋଟେ ମିଲଲେ ଭଲ ହେତା ବୋଲୁଥିଲେ କାଣା ମିଲବା ଲାଗି ଆପଣ କହୁଛନ୍? ସରକାରଙ୍କ ସୁବ୍ୟବସ୍ଥା ଡିସମିଲ୍ 4 ଡିସମିଲ୍ ଜମି ମିଲବା ଲାଗି ଆଜ୍ଞା ଜାଗା ହଁ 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 ସେଟା ଜାଗା ମିଳିଲେ ଘର ଘର ବି ହଁ ଘର ବି ହେବା ବୋଲି ମୁଇଁ ଆଶା କରୁଛେ। ଆଜ୍ଞା ଆପଣ ଏଇଟା କାହିଁ ଯାଇଥିଲେ? ମୁଇଁ ଛତା ବନି ଯାଇଥିଲି ଗରିବ ଲୋକ ଆଜ୍ଞା। ଗରିବ ଲୋକ ହଁ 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 ଛତା ତିଆରି କରି ଜୀବିକା ନିର୍ବାହ କରୁଛନ୍ ଆଜ୍ଞା। ଓହୋ ଯେ ଆପଣଙ୍କର ଜାଗା ମୋଟେ ନେଇ ନା ବୋଲନ୍? ଜାଗା ମୋଟେ ତ ନେଇ ନା ଆଉ ଜାଗା କାଣା ଅଛି? ଜମି ବାଡ଼ି କିଛି ଅଛି କି? ଜମି ବାଡ଼ି ନଥିବା ସଙ୍ଗେ ସମାନ ଆଜ୍ଞା 50 50 ଏକର ନାଇଁ 50 ଡିସମିଲ୍ ସେଇଟା ତ କହୁଛି ଆଜ୍ଞା 50 ବୋଲୁଛନ୍ତି 50 ଏକର କି ବୋଲିଲି ହଁ 50 ଡିସମିଲ୍ ନିରୀହ ଲୋକ ଆପଣ ତାହେଲେ ଜଣା ପଡ଼ୁଛନ୍ ଆଜ୍ଞା। 2 ଏକର ବି ନି ହେବାର ହଁ 50 ଡିସମିଲ୍ ହେଟା 2 ଏକର ହେବା ତ କଥା ହେଉଛି କି ଆପଣଙ୍କର ଘର କେତେ ବଖରା ଖଣ୍ଡେ ରଖିଛନ୍ କି ନିଜେ ତିଆରି କରିଛନ୍ତି କି ଗଭର୍ଣ୍ଣମେଣ୍ଟରୁ ମିଳିଛି? ଗଭର୍ଣ୍ଣମେଣ୍ଟ ଆଗରୁ ସେ ମିଳିଥିଲା 25,000 ଟଙ୍କା। ଓହୋ ବେଶୀ ଦିନର କଥା ତାହେଲେ ସେ ଘରଟା ଏଟା ଭାଙ୍ଗି ଟୁଟି ଯାଇଛି ରିପେୟାରିଂ କରବା ଲାଗି ବି ସମ୍ବଳ ନାହିଁ ନା। ସମ୍ବଳ ନାହିଁ ନା ଆଜ୍ଞା ଆଜ୍ଞା। ଘରେ ପରିବାର କେତେ ଲୋକ ଖଣ୍ଡେ ରହୁଛନ୍? ଅଛୁ ମୋର ଝି ଜଏ ମୋର ନାତି 3ଟା ମଝି ଜଏ 2ଟା ଏମିତି କରି ଆମେ 6 ଜଣ ଅଛୁ। 6 ଜଣ ଅଛନ୍ ହଁ ହଁ ଗୋଟେ ଘରେ ଏତେ ଲୋକ ରହୁଛନ୍? ହଁ ଏତେ ଘରେ ରହୁଛୁ ଆରୁ ଓହୋ କେନ୍ତା କରି ରହସନ୍ ଏଇଟା? ଏତେ କୁଲି ଭୋତି କରି କାମ ଦାମ ହଁ କରିକି ହଁ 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 ଆପଣ ନାଇକି ଛତା ତିଆରି କରି ଛତା କରି ସେଟା ବି ରହୁଛନ୍ ବର୍ଷା ମାସେ। ଆଜ୍ଞା ଆଜ୍ଞା ଓହୋ କେବଳ ବର୍ଷା ସିଜନରେ ଆପଣ ଏଇଟା କରୁଛନ୍? ଓହୋ ଆପଣ ବୟସ କେତେ ହେଲା ନା ଏଇଟା? ମକେ 60 ଉପରେ ହେଲା ନା ଆଜ୍ଞା। ଓହୋ ତାହେଲେ ଭତ୍ତା ଫତା ପାଉଛନ୍ କି? ଭତ୍ତା ମିଳୁଛି ଆଜ୍ଞା 1000 ଟଙ୍କା ସେଟା ଖେଳବାନି ନା 1000 ଟଙ୍କା ନା। ଓହୋ ଆପଣଙ୍କୁ 1000 ଟଙ୍କା ମିଳୁଛି ଭତ୍ତା? ହଁ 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 ଯାହା ହଉ ଯେ ଆପଣ ଘର ମିଲବା ଲାଗି ସରକାରକେ ଆବେଦନ କରିବେ କି ଆମର ଜାଗା ଲାଗି କହୁଛନ୍ ଏଇଟା କେଣା? ଜାଗା ହେଲେ ତ ଘର ହବ ଆଜ୍ଞା ଆକାଶ ନାହିଁ ଆମେ ଘର ହଁ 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 ଆପଣଙ୍କର ନିଜର ଜାଗା ହେନ୍ତା କିଛି ନାଇଁ ନା? ଜାଗା ଥିଲେ ବି ନଥିବା କେତେ ଡିସମିଲ୍ ଖଣ୍ଡେ ଅଛି ଗୃହ? 2 ଡିସମିଲ୍ ଅଛି। ଓହୋ 2 ଡିସମିଲ୍ରେ ତ ଘର ନାଇଁ ହେବାର କଥା ବୋଲ ମାନେ 6 ପରିବାର ରହୁଛନ୍ ବୋଲଛନ୍ ତ ଆମର କେବେ ଯାଇକରି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୋଲେ ବିଡ଼ିଓକେ ଭେଟାଭେଟି କରିଛନ୍ କି? ତହସିଲଦାର ମହାଶୟକେ ଭେଟିଛନ୍ କି କେବେ? ନାଇଁ କେବେ ନି ଭେଟବାର୍ତା ଯାଇକରି ଟିକେ ଯୋଗାଯୋଗ କରନ୍ ଆପଣ? ଏବେ ଶୁଣିଛ ଯେ ମୁଇଁ ଭେଟବି ନା। ହଁ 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 ଭେଟନ୍ ଯାଇକରି ସେମାନେ କାଣା କହୁଛନ୍ ଦେଖନ୍ ଯଦି ନାଇଁ ହେଲା ବେଲେ ଆମର୍ ସାଇଡ଼୍ରୁ ବି ଆମେ ଯାଇକରି ସାର୍ ମାନକେ ରିକ୍ୱେଷ୍ଟ କର୍ମା ମ୍ୟାଡ଼ାମ୍କେ ଯେନ୍ ବିଡ଼ିଓ ମ୍ୟାଡ଼ାମ୍କେ ରିକ୍ୱେଷ୍ଟ କର୍ମା ଆପଣଙ୍କର ଲିଷ୍ଟ ଗୋଟେ କେନ୍ତା କରି ହେଇପାରବା ଆଉ 4 ଡିସମିଲ୍ ଯେନ୍ ସରକାର ନିୟମ ଅଛି ଆମେ ଯାଇକରି ତହସିଲଦାର ମହୋଦୟକେ ବି କହେମା ଏଇ ଉପରେ ଆପଣଙ୍କର ଲାଗି ହଏ ହଉ ଠିକ୍ ଅଛି ଆପଣ ଯଦି ଜାଗା ମିଳିଲେ ଘର ମିଳିଲେ ଖୁସି ହେବେ ନାଇଁ କି? ସେଇ କଥା ଆପଣ ବ୍ୟବସ୍ଥା କରିଦେ ଆପଣ ଉପରେ ବେଶୀ କରି ନାଇଁ ସାର୍ ମୋର୍ ତ ମୁଇଁ ମୋର୍ ସାଇଡ଼୍ରୁ ମୁଇଁ କହିବି ଯାଇକରି କିନ୍ତୁ ଆପଣ ନାଇକି ଯେନ୍ ହିସାବରେ ଦୁଃଖରେ ଆର୍ଚନା ଯେନ୍ କଥା ହଉଥିଲେ ଯେ ମିଳିଲେ ମୋ କୁଡ଼ିଆ ହଉ ବିଜୁ ପକ୍କା ଘର ହଉ ବା ଏବେ ଆଗର ଯେନ୍ ପୁରୁଣା ସ୍କିମ୍ର କଥା କହୁଛେ ଏବେ ଯେନ୍ ଆମର ମୁଖ୍ୟମନ୍ତ୍ରୀ ଆବାସ ଯୋଜନା ଯାହା ଯାହା କରିଛନ୍ ସେ ଭିତରେ ମିଳିଲେ ଆପଣ ଖୁସି ହେବେ ନାଇଁ କି? ଆଜ୍ଞା ଆଜ୍ଞା ଠିକ୍ ଅଛି ସାର୍ ହଁ ସ୍ଲାବ୍ ଘର ମିଳିବା ଆଜି ଡେଟ୍ରେ ସରକାର ତ ହଁ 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 ଠିକ୍ ଅଛି ଆମେ ଆପଣ ଆବେଦନ କରନ୍ ଯାଇକରି ତହସିଲଦାର ମହୋଦୟକେ ଭେଟିକରି ଆମର ଆପ୍ଲିକେସନ୍ କରନ୍ RI ଅଫିସ୍ରେ ଶୁଣିଲେ କି ସେଟାକେ ନାଇକି ସେଟା ଆମର ମଞ୍ଜୁର କଲା ପରେ ଆପଣକେ ମିଳିଯିବା ଏ ସରକାରର ଯୋଜନା ଚାଲିଛେ ଆପଣକେ ନିଶ୍ଚିତ ଭାବରେ ମିଳିବା ବୋଲି ମୁଇଁ ସରକାରକେ ଅନୁରୋଧ କରିବି ଧନ୍ୟବାଦ ସାର୍।